ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଚାହିଁବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ତ ସେଇଟା ଜାଣିବା ପୂର୍ବରୁ ଆମେ ଏହି ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା। ତ କ'ଣ ଯେକୌଣସି ସିମ୍ କାର୍ଡ଼ର ନେଟୱାର୍କ ନ ଆସିଲେ ଆପଣ କ'ଣ କରିବେ? ଏଇ କୋଶ୍ଚିନ୍ଟି ଆପଣଙ୍କୁ ବହୁତ ବାର ଆସିଥିବ। ତ ଏହା ଆମେ ଜାଣିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ସାଙ୍ଗମାନେ, ଯେତେବେଳେ ଆପଣ ନ୍ୟୁ ସିମ୍ କାର୍ଡ଼ କିଣିଲେ କିମ୍ବା ଯେକୌଣସି ଆମର ଅପରେଟରକୁ ପୋର୍ଟିଂ କରିଲେ, ସେହି ସମୟରେ ଆପଣଙ୍କ ସିମ୍ଟି ଯେତେବେଳେ ପ୍ରଥମ ଥର ପାଇଁ ପକାଉଛନ୍ତି, ତାହେଲେ ସେ ଟାୱାର ଆସୁନାହିଁ ବା ନେଟୱାର୍କ ଆସୁନାହିଁ। ତ ନେଟୱାର୍କ ନ ଆସିବାର କାରଣ କ'ଣ? ତ ଅନେକ ଗୁଡ଼ିଏ କଥା ସାଙ୍ଗମାନେ। ତ ଏହା ଜାଣିବା ପୂର୍ବରୁ ଆମେ ନିଶ୍ଚିତ ରୂପରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଆମର ଟେମ୍ପଲେଟ୍ଟି ବା କଣ୍ଟାକ୍ଟ କାର୍ଡ଼ଟି। ଆପଣ ଏହାକୁ କଣ୍ଟାକ୍ଟ କରି ଅନଲାଇନ୍ କାମ, ତା ସହିତ ଆମର ସର୍ଭିସ୍ ସବୁ ନେଇପାରିବେ। ତ ଆମେ ଏଥର ନିଶ୍ଚିତ ରୂପେ ଜାଣିବା ଯେ ଗୋଟେ ନେଟୱାର୍କ ନ ଆସିଲେ ଆମେ କ'ଣ ତା'ର ସେଟିଂ ଅଛି। ସେଇ ସେଟିଂକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଜାଣିବା। ତ ଟାୱାର ଆସିବା ପାଇଁ ଆମେ ପ୍ରଥମେ କରିବା କ'ଣ? ତ ପ୍ରଥମେ ଆପଣ ମୋବାଇଲ ସ୍କ୍ରିନ୍ ଓପେନ୍ କଲା ପରେ ଆପଣଙ୍କର ସେଟିଂ ବୋଲି ଆପ୍କୁ ଯିବେ। ତ ସେଟିଂ ଆପ୍କୁ ଗଲା ପରେ ସେଠାରେ ଆପଣ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଲା ପରେ ଗୋଟିଏ ଅପସନ୍ ମିଳିବ, ଯାହା ସେହି ଅପସନ୍ଟି ଯିବେ। ସେୟା ହେଉଛି SIM card and mobile network। ତ ଅନ୍ୟ ଯେକୌଣସି ମୋବାଇଲରେ ମଧ୍ୟ ଆପଣଙ୍କର ଅଲଗା ଅଲଗା ଅପସନ୍ ଥାଇପାରେ। SIM card, mobile network, data ଏଇଟାରେ ଯେମିତି ଅଛି, ତ ଅନ୍ୟଟାରେ ଅନ୍ୟ କ'ଣ ବି ହୋଇଥାଇପାରେ। ତ ପ୍ରାୟତଃ ସେମ୍ ଦେଖିବାକୁ ଗଲେ SIM card and mobile network same ଥାଉଛି ଏଇ ଅପସନ୍ରେ। ତ ଆପଣଙ୍କର ମଧ୍ୟ ଆଉ କେତେ ଜଣଙ୍କର ମଧ୍ୟ SIM card and mobile data ମଧ୍ୟ ଲେଖା ହେଇଥିବ। ତ ସେଇ ଅପସନ୍ଟାକୁ ଯିବେ। ତ ସେଇ ଅପସନ୍କୁ ଗଲା ପରେ ଆସିବ ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ନେଟୱାର୍କର ସେ ସବୁ ସେକ୍ସନ୍କୁ ଯିବେ। ତ ସେଇ ସେକ୍ସନ୍ରେ ଆପଣଙ୍କର ଯେଉଁ ନମ୍ବରରେ ସିମ୍ ପକାଇଥିବେ, ଅର୍ଥାତ୍ ଜିଓ ସିମ୍, ଜିଓଟାରେ 1 ନମ୍ବରରେ ଜିଓ ପକାଇ ଥାଇପାରନ୍ତି କିମ୍ବା 2 ନମ୍ବରଟାରେ ଏୟାରଟେଲ୍ ପକାଇ ଥାଇପାରନ୍ତି। ତ ଆପଣ ନିଶ୍ଚିତ ରୂପେ ଦେଖିବେ ଯେ 1ରେ ପଡ଼ିଛି ସିମ୍ଟି ନା 2 ନମ୍ବରରେ ପଡ଼ିଛି। ଏହାପରେ ଆପଣ ଡିସାଇଡ଼୍ କରିବା ପରେ ଆପଣଙ୍କର ଯେଉଁ ଡାଟା ରୋମିଂ ଅଛି, ସେଇଟାକୁ ପ୍ରଥମେ ଅନ୍ କରିବେ। ଡାଟା ରୋମିଂ ଅନ୍ କଲା ପରେ ସେଥିରୁ ଆଗକୁ ଯିବେ। ଏହାପରେ ନେକ୍ସଟ ଅପସନ୍ରେ ଆସିବ ସିମ୍ କାର୍ଡ଼ 1 କିମ୍ବା 2। ଆକୁ ଟଚ୍ କଲେ, ଆକୁ ଟଚ୍ କରିବା ପରେ ଆ ପରେ ଅପସନ୍ ଆସିଲା accessibility point name, preference network type, mobile network, use VoLTE, make WiFi call ହେଲା। ଏସବୁ ଅପସନ୍ ଆସିଲା ପରେ ଶେଷରେ ଭୋଲ୍ଟି ଆପଣଙ୍କର ଅଫ୍ ଥିବ ହେଲେ ସେଇଟାକୁ ବି ଅନ୍ କରିବେ। ତା ସହିତ ମୋବାଇଲ ନେଟୱାର୍କ ଆଉ ଇଣ୍ଟରନେଟ୍ ଯେଉଁ ଅଛି ଆମର ପ୍ରିଫେୟାର୍ଡ ନେଟୱାର୍କ ଟାଇପ୍, ଏଇଟାକୁ ନିଶ୍ଚିତ ରୂପେ 5Gକୁ ହିଁ ନେବେ। ଏହାପରେ ଆପଣ ଯେଉଁ ମୋବାଇଲ ନେଟୱାର୍କକୁ ଗଲା ପରେ ସେଇଟା ଥିବ ଅଟୋମେଟିକାଲି ସିଲେକ୍ଟ ଟାୱାର, ସେଇଟା ଅନ୍ ଥିବ। ତ ସବୁ ମୋବାଇଲରେ ଅନ୍ ହିଁ ଥିବ ପ୍ରଥମେ। ତ ସେଇଟାକୁ ଆପଣ କ'ଣ କରିବେ? ଅଫ୍ କରିଦେବେ। ତ ସେଇ ଜାଗାଠୁ ହିଁ ଟଚ୍ କଲେ ଏଇଟା ଅପସନ୍ ଦେଖିବ, ଟଚ୍ କରିବେ। ତାପରେ ଆପଣ ଓକେ, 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 ଆଉ ଥରେ ବି ଓକେ ଟଚ୍ କରିଲା ପରେ ଦେଖନ୍ତୁ ଆପଣଙ୍କର ସର୍ଚ୍ଚିଂରେ ସେ ଚାଲିଯିବ। ସର୍ଚ୍ଚିଂରେ ଗୋଟେ ମିନିମମ୍ 2 ମିନିଟ୍ରେ ସର୍ଚ୍ଚିଂ ହେଲା ପରେ ସେ ବହୁତ କିଛି ଦେଖେଇବ ଟାୱାର ବିଷୟରେ। ତ ଦେଖନ୍ତୁ, ଏଇଟା ଆମେ ୱେଟ୍ କରିବା ଯେଉଁ କେଉଁଭଳି ଭାବରେ ଆମର ସର୍ଚ୍ଚିଂରେ ଦେଖାଉଛି ଟାୱାରଟା। ତ ଏଇଟା ଆପଣ ନିଶ୍ଚିତ ସ୍କ୍ରିନ୍କୁ ଲକ୍ଷ୍ୟ କରନ୍ତୁ। ତ ଏଇଟା ନିଶ୍ଚିତ ରୂପେ ଆପଣ ଦେଖିପାରିବେ, ସେ ସବୁ ପ୍ରକାର ଟାୱାର ଆସିବ: ଏୟାରଟେଲ୍, ଭୋଡ଼ାଫୋନ୍, ବିଏସ୍ଏନ୍ଏଲ୍, ସେଲ୍ଟମ୍, ଟାଟା ଇଣ୍ଡିକମ୍, ଏ ଅନ୍ୟ ଯାହା ବି ଆମର ଟାୱାର ଅଛି, ସେ ସବୁ ଯାକ ଟାୱାର ପଳେଇ ଆସିବ। ତ ନିଶ୍ଚିତ ରୂପେ ଏଠାରେ ଦେଖନ୍ତୁ ଯେ କେଉଁଟା ଆସୁଛି ଆସୁଛି। ନିଶ୍ଚିତ ରୂପେ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ ସାଙ୍ଗମାନେ। ଏହାପରେ ଦେଖନ୍ତୁ, ସବୁ କିଛି ଟାୱାର ପଳେଇ ଆସିଲା। Airtel 4G, Airtel 2G, Reliance 4G, Airtel India G, cell, ଏସବୁ ଆସିଲା। ଏହାପରେ ଇଣ୍ଡିଆନ୍ ଏୟାରଟେଲ୍ 2Gରେ ପ୍ରଥମେ ଟଚ୍ କରିବେ। ଟଚ୍ କରିବା ପରେ ପରେ ଏଇଟା ସେ ନିଶ୍ଚିତ ରୂପେ ଅପସନ୍ ଦେଖାଇବ ରେଜିଷ୍ଟର ନେଟୱାର୍କ ଅନ୍। ତ ଏଇଟା ଦେଖନ୍ତୁ, ଆପଣ 2G network ପଳେଇ ଆସୁଛି। ତ ସେଥିପାଇଁ ଆକୁ କ'ଣ କରିବେ? ରିମୁଭ୍ କରିଦେବେ। ଯଦି ନ ଆସିଲା ଟାୱାର, ଫିର୍ ଏୟାରଟେଲ୍ 4G, ସେଇ ସେମ୍ ପ୍ରୋସେସ୍ରେ ଯାଇକରି ଏୟାରଟେଲ୍ 4Gରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ସେଇଟା ସେ ଅପସନ୍ ଦେଖାଇବ ରେଜିଷ୍ଟର your network. ତ ଉପରେ ସେ ଅଟୋମେଟିକ୍ ଟାୱାର ପଳେଇ ଆସିବ। ଆପଣ ନିଶ୍ଚିତ ରୂପରେ ଶାନ୍ତିରେ ରୁହନ୍ତୁ, ଟାୱାର ନିଶ୍ଚିତ ରୂପରେ ଆସିବ। ଏହା କେବଳ ଏୟାରଟେଲ୍ ନେଟୱାର୍କରେ ହିଁ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ପାଇଁ? ଏୟାରଟେଲ୍ ହେଉଛି ଗୋଟେ ମଲ୍ଟି ନେଟୱାର୍କ, ଯାହାକି 2G, 3G, 4G, 5G ସବୁକିଛି ଟାୱାର ତା'ର ଆଭେଲେବୁଲ୍ ଅଛି। ସେଥିପାଇଁ ସେ ଆସିବା ବେଳେ ଟିକେ ଲେଟ୍ କରୁଛି। କିନ୍ତୁ ଆପଣ ନିଶ୍ଚିତ ରୂପରେ ଏଇଟା ଆପଣ ଜାଣିପାରିଥିବେ ଏଇ ଭିଡ଼ିଓ ମାଧ୍ୟମରେ, କିଭଳି ଆପଣଙ୍କର କେମିତି ଟାୱାରଟି ଆପଣ ସର୍ଚ୍ଚ କରିପାରିବେ। ତ ଆପଣ ଏଥିରେ ନିଶ୍ଚିତ ରୂପେ ଆପଣ ଏଇ ହେଲ୍ପ, ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବ। ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ ଏଇ ଭିଡ଼ିଓ ଦେଖିଥିବାରୁ। ଏଇ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଅନ୍ୟମାନଙ୍କ ସହିତ ଦେଖନ୍ତୁ, କେଉଁଭଳି ଭାବରେ ଟାୱାର ପ୍ରୋବ୍ଲେମ୍ ଥିଲେ ଏହା ଆମେ କିଭଳି ଭାବରେ ସଲ୍ଭ କରିପାରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ ବହୁତ ବହୁତ, ନମସ୍କାର।